ନବରଙ୍ଗପୁର ଜିଲ୍ଲା ଝରିଗାଁର ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। ଆଜି ମଧ୍ୟ ଅନେକ ଲୋକ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିଥିବା ବେଳେ ପ୍ରାୟ ଲୋକ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ କିଛି ବି ଜାଣିନାହାନ୍ତି। ଏଠି ଗତ ଡିସେମ୍ବର 30 ତାରିଖରୁ ଆରମ୍ଭ ହୋଇଥିଲା ବିକଶିତ ଭାରତ ରଥଯାତ୍ରା। ତେବେ ଏହି ବିକଶିତ ଭାରତ ରଥକୁ ନେଇ ପ୍ରଶାସନ ଭିତରେ ଛନକା ପଶିଥିବା ଦେଖିବାକୁ ମିଳୁଛି। ଝରିଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିଲା ଏହି ବିକଶିତ ଭାରତ ଯାତ୍ରା, କିନ୍ତୁ ଏ ସମ୍ପର୍କରେ କାହାରିକୁ ଖବର ଦିଆଯାଇନଥିଲା, ଯାହାକୁ ନେଇ ଗ୍ରାମବାସୀ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିରୋଧ କରିଥିଲେ। ଏଠି ଯେଉଁ ଗୁରୁସିଙ୍ଗାରେ ଆମେ ଆସି ଦେଖିଛୁ, ଏଠି କୌଣସି ପବ୍ଲିକ ନାହିଁ, ଏଠି ଖାଲି ଅଙ୍ଗନବାଡ଼ି ଆଉ କିଛି ସରକାରୀ କର୍ମଚାରୀ ଅଛନ୍ତି। ଏଠି ଜନସାଧାରଣଙ୍କୁ କୌଣସି ସଚେତନ ନାହିଁ କି କୌଣସି ଏଠି ଡକା ହେଇନାହିଁ, କିଛି ନାହିଁ। ଆଉ ଏଠି ଲାଗିଛି ବହୁତ ବଡ଼ କଥା, ଏଠି ଲାଗିଛି ରାଜ୍ୟ ସରକାରଙ୍କର 5T ଲାଗିଛି, କିନ୍ତୁ ଏଇଟା ଭାରତ ସରକାର ବିକଶିତ ଯାତ୍ରା। ସେହି ଯାତ୍ରାର ଯେତେ ବି 9 ବର୍ଷ ମୋଦି ସରକାର କାମ କରିଛନ୍ତି, ତାଙ୍କର ଯୋଜନା ସବୁ ଜାଗାରେ ସବୁ ବିଭାଗର ବୋର୍ଡ଼ ଲାଗିବା କଥା। ଗୋଟେ ଲୋକ ପଚାରବାକୁ କ'ଣ ହେଉଛି ପଞ୍ଚାୟତ ପାଖେ ମିଳିକିରି କହିବାକୁ, ସେମାନେ କହିଲେ ଯେ ରଥ ଆସିବ ବୋଲିକିରି ମୋତେ କହିଲେ କି ସେ ରଥ ଆସୁଛି ବୋଲି କେଜାଣି, ଆମେ ବି ଜାଣିନୁ ରଥ ଆସୁଛି ବୋଲିକିରି ଗୋଟେ ଅନ୍ୟ ଲୋକ ଗୋଟେ କହିଲା। କେନ୍ଦ୍ର ସରକାରଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ରହିଛି, ଏହି କେନ୍ଦ୍ରୀୟ ଯୋଜନାଗୁଡ଼ିକ ଗ୍ରାମ୍ୟ ସ୍ତରରେ ଏବଂ ଉପଯୁକ୍ତ ହିତାଧିକାରୀଙ୍କ ଲାଗି ଉପଲବ୍ଧ ହୋଇପାରିଲେ ହିଁ ଏକ ସମୃଦ୍ଧ ଏବଂ ସଶକ୍ତ ଭାରତର ଗଠନ ହେବା ସହିତ ଯୋଜନାର ମୂଳ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଯେଉଁ ଅଭିଯାନ ବା ରଥଯାତ୍ରାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ଭଣ୍ଡୁର କରିବାରେ ଝରିଗାଁ ପ୍ରଶାସନର କି ସ୍ୱାର୍ଥ ରହିଛି ବୋଲି ପ୍ରଶ୍ନ କରିଛି ଝରିଗାଁ ବିଜେପି। ଯେଉଁ ପରିମାଣର ଏହି ସଂକଳ୍ପ ଯାତ୍ରାକୁ ନେଇ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରାଯିବା କଥା କିମ୍ବା ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ପ୍ରକାଶ କରାଯିବା କଥା, ସେଥିରେ ବ୍ୟତିକ୍ରମ ନେଇ ଦୁଃଖ ପ୍ରକାଶ କରାଯାଇଛି। ଝରିଗାଁ ଅଞ୍ଚଳରେ ପ୍ରଥମେ ବଡ଼ଟେମରାଠାରେ ଆମର ଆରମ୍ଭ ହୋଇଥିଲା, କିନ୍ତୁ ବଡ଼ଟେମରାଠାରେ ଯେଉଁ ଅବ୍ୟବସ୍ଥା ମାନେ ଆମେ ଦେଖିବାକୁ ପାଇଲୁ, ସେଇଠି 10-11 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଟେଣ୍ଟ ମଧ୍ୟ ବନ୍ଧା ହୋଇନଥିଲା, ଯାହାକି ବହୁତ ଦୁଃଖ ଏବଂ ପରିତାପର ବିଷୟ। ଯାହାକି ମାନେ ଉଦ୍ଘାଟନ ସମୟରେ ମଧ୍ୟ ବିଡ଼ିଓ ସାର୍ଙ୍କର ମଧ୍ୟ ଦେଖା ନଥିଲା, ଗୋଟେ ନୋଡାଲ ଅଫିସର୍ସ ମାନେ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏତେ ବଡ଼ ପଦକ୍ଷେପକୁ ସିଏ ମାନେ ଉପେକ୍ଷା କରି ଚାଲିଛନ୍ତି, ଯାହାକି ବହୁତ ଦୁଃଖର କାରଣ। ଏଇଟା ଏଠି ଟେଣ୍ଟ ଫେଣ୍ଟ ଗାଡ଼ା ହେଇଛି, ମୁଇଁ ସିଏ ଆସି ଆମର ସାହିର ତ ଆମ ସାହିର କିଛି ଜାଣିନାହିଁ, ସେ ଆସିକି ଟେଣ୍ଟ ଫେଣ୍ଟ ମାରବାକୁ ମୁଇଁ ଦେଖିଛି ପଞ୍ଚାୟତରେ କିଛି ଟେଣ୍ଟ ମରା ହେଇଛି କି, ଆସିକି ପିଲାମାନଙ୍କୁ ପଚାରିଲି, ପଚାରବାକୁ ଆମେ କିଛି ଜାଣିନୁ, ପିଲାମାନେ ବି କହିଲେ ଆମର ସାହିର ପିଲାମାନେ କିସ୍ ପ୍ରୋଗ୍ରାମ କରିଛନ୍ତି କିସ୍ କି କରୁଛନ୍ତି ମୁଇଁ କିଛି ଜାଣିନି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।